ବାଲେଶ୍ୱର ସହଦେବଖୁଣ୍ଟା ମଡେଲ ଥାନା ପୋଲିସ ଦୁଇ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 20ଟି ମୋବାଇଲ ଏବଂ 2ଟି ବାଇକ୍ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରାଇମ୍ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ରୀନାରାଣୀ ଭୋଳ ନାମକ ଜଣେ ମହିଳା ନିଜ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଏନେଇ ରୀନାରାଣୀ ସହଦେବଖୁଣ୍ଟା ମଡେଲ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ 4ଜଣିଆ ଟିମ୍ ଗଠନ କରିଥିଲା। ତେବେ ଧରାପଡ଼ିଥିବା ଗିରଫମାନେ ହେଲେ ସ୍ଥାନୀୟ ଗୁଡ଼ିପଦା ଓ ହରିପୁରର ସୁମନ୍ତ କୁଣ୍ଡୁ, ଅପବିତ୍ର ଜେନା। ତେବେ ଗିରଫ ପରେ 2ଜଣ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।